ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ରବିବାରରେ ମୁଁ ଯିବି ମାଛ ଆଣିବା ପାଇଁ ମାର୍କେଟ। ଏବେ ମାଛ ଆଣିବା ପାଇଁ ଯାଉ ବାହାରିଲି ମାର୍କେଟ। ତ ଆଜି ମାଛ କରିବା ମତଲବ ସୁପର ସନ୍ଡେ କରିବା ଆଜି। ତ ମାଛ ଯାଉଛି ଆଣି ସାଙ୍ଗମାନେ, ଯେଉଁ ମାଛ ଆଣିବ ସେଇ ମାଛ ଧରିକି ଆଇ ଘରେ ଇଚ୍ଛା ହେଉଛି। ଛୋଟ ମାଛ ପାଇଁ ଯାଉଛି, ଦେଖୁଛି ମାର୍କେଟରେ ଯେଉଁ ମାଛ ମିଳିବ ଆଉ। ତ ଆପଣମାନଙ୍କୁ ଦେଖାଉଛି କେଉଁ ମାଛ ମୁଁ ଆଣୁଛି, ଠିକ୍ ଅଛି। ₹100 ଦେବ ଭାଇ। ₹180 କେତେ ଦେଲା? ଗଳେଇ ଦେଲ ନା କ'ଣ ବଟଖରା? ନା ନା ନା, ବଟଖରା ନାହିଁ, ଗଳିଗଲେ ବଟଖରା ତଳକୁ ପଳେଇବ। ନାଇଁ ଟିକେ ଛୋଟ ଦିଅ। ହଁ, ଯାଅ ଗୋଟେ ପୋକ ନା ନା ପୋକ ତ ସାଙ୍ଗମାନେ ପୁରା ଫ୍ରେସ୍ ମାଛ ନେଇକି ଆସିଲି ମୁଁ ମାର୍କେଟରୁ। ଦେଖିପାରୁଥିବେ ଆପଣମାନେ ଭଲ ମାଛ ପାଇଲି, ପୁରା ତାଜା ତାଜା ମାଛ। ଏ ଦେଖନ୍ତୁ, ଏହାକୁ ଖାଲି ଧୋଇକି ଫ୍ରାଏ କରାହେବ। ହଁ, ଭଲ ଭାବରେ ଏହାକୁ ସଫା କରିକି ଏହାକୁ ଖାଲି ଫ୍ରାଏ କରାହେବ, ପୁରା ଜମିବ। ତ ଆପଣମାନେ ବି ଖାଇଲେ ମୋତେ କମେଣ୍ଟ କରିବେ, ଆପଣମାନଙ୍କୁ ବି ଫ୍ରାଏ ମାଛ ପଠାଇଦେବି। ପୁରା ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛନ୍ତି ମାଛ। ଓହୋ, ମଜା ଆଜ୍ଞା। ଆଜି ସାଙ୍ଗମାନେ ମାଛ ଗୁଡ଼ାକ ମୁଁ ଭଲ ଭାବେ ଧୋଇକି ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏହାକୁ ଏବେ ଫ୍ରାଏ କରିବା। ତେଲ କଡ଼େଇ ବସାଇ ଦେଇଛି, ତେଲ ଗରମ ହେଲାଣି। ଏବେ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି, ପୁରା ତାଜା ତାଜା ଫ୍ରାଏ ମାଛ। ଖାଇବେ କହିବେ କେମିତି ଲାଗିଲା, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ ମାଛ ଭଜା ସରିଯାଇଛି। ଦେଖନ୍ତୁ ଆପଣମାନେ, ପୁରା ଲାଲ ଲାଲ କରିକି ଭାଜି ଦେଇଛି ମାଛ, ପୁରା ଖାଇବା ପାଇଁ ରେଡ଼ି। ତ ଆପଣମାନେ ବି ଏମିତି ଥରେ ଘରେ କରିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ବି କରିଛି, ଆଉ ଆଜି ସନ୍ଡେକୁ ସୁପର ସନ୍ଡେ କରିବା। ମାଛ ଭଜା ସହିତ ଗରମ ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା ଖାଇବା, ଠିକ୍ ଅଛି। ତ ସାଙ୍ଗମାନେ, ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡିଂ କରୁଛି। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଥିଲେ ମୁଁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।